ହାଇ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଚାଲନ୍ତୁ, କେମିତି ଏଣ୍ଡୁରି ପିଠା ବନେଇକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ 2 କପ୍ ନେଇନେଲି। ଏଠି ମୁଁ ନେଇନେଲି 2 କପ୍ ବିରି। ଏଠି ପାଣି ଦେଇଦେଲି। ଦେଲା ପରେ ରାତିରେ ମୁଁ ଦେଖାଉଛି, ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ରଖିଦେଲା ପରେ ମୁଁ ନଡ଼ିଆ ଏଠି ଭାଙ୍ଗି ନେଇ ତାକୁ କୁରି ନେଲି ଭଲ ଭାବରେ। ଏଠି ଅଧା କେଜି ମୁଁ ଗୁଡ଼ ନେଇଛି। ମୁଁ 250 ଗ୍ରାମ ଦେଉଛି ଆଉ 250 ଗ୍ରାମ ରଖିଦେଉଛି। ତାକୁ ଭଲ ଭାବରେ ଗୁଣ୍ଡ ନେଲି, କଢ଼େଇରେ ଦେଇଦେଲି ପାଣି। ଏହାକୁ ଭଲ ଭାବରେ ମେଲ୍ଟ କରିନେବି ଗୁଡ଼ଟାକୁ। ଗୁଡ଼କୁ ମେଲ୍ଟ କଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲା। ଏଥିରେ ଦେଇଦେବି ନଡ଼ିଆ, କୁରିକି ରଖିଦେବା ନଡ଼ିଆ କୁରକୁ ଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିଦେବୁ। ମିକ୍ସ କଲା ପରେ ଏଥିରେ ଦେଇଦେବୁ ଇଲାଇଚି। ଦେଖନ୍ତୁ, ମୁଁ 2ଟା ଇଲାଇଚି ନେଇଛି, ତାକୁ ଭଲ ଭାବରେ ଛେଞ୍ଚିକି ଦେଇଦେଲି ଆଉ ଗୋଲମରିଚ ଦେଇଦେଲି। ଭଲ ଭାବରେ ଗୋଳେଇ ନେବୁ। ତାପରେ ଲାଷ୍ଟ ଦେଇଦେବୁ ଅଦା। ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣମାନେ ଥରେ ଏମିତି କରି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ହଳଦୀ ପତ୍ର ନେଇ ନେଇଛି। ଦେଖନ୍ତୁ କେମିତି ମୁଁ ରଖିଛି, ଗ୍ରାଇଣ୍ଡିଙ୍ଗ କରିନେଇଯିବି। ତାକୁ ଭଲ ଭାବରେ ୟାକୁ କାଟି ନେବି। ହଳଦୀ ପତ୍ରକୁ କାଟିଲା ପରେ ଏମିତି ଭାବରେ କାଟି ନେବି, ଏମିତି ସାଇଜ୍ରେ। ଏମିତି ସାଇଜ୍ ରଖିବେ, ବଡ଼ ବଡ଼ ସାଇଜ୍। ମୁଁ ଦେଇଥିଲି ସେଥିରେ ପିଠଉ। ପିଠଉ ଦେଲା ପରେ ନଡ଼ିଆ ପୁର ଦେଇଦେଲି। ପୁର ଦେଲା ପରେ ଏମିତି ଭାବରେ ସବୁ କରିନେବି। ଏଇଠି ଦେଖନ୍ତୁ, ମୁଁ କରୁଛି ଏମିତି କେମିତି। 3ଟା ମୁଁ କରିନେଇଛି। କଲା ପରେ ମୁଁ ଛାଞ୍ଚ ବସେଇ ଦେଇଛି, ଇଟିଲି ଛାଞ୍ଚ। ସେଥିରେ ମୁଁ କରିନେଇଥିଲି ଆଗରୁ 4ଟା, ଏବେ ପୁଣି ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ କେମିତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଦେଖନ୍ତୁ, ଢାଙ୍କୁଡ଼ିକି ରଖିଦେଲି। ୟାକୁ 20 ମିନିଟ୍ ବସିଦେବି। ବସିଲା ପରେ, 20 ମିନିଟ୍ ହେଲା ପରେ ମୁଁ ଦେଖିଦେବି କେମିତି ହେଇଛି ବୋଲି। ହେଲା ପରେ ଦେଖନ୍ତୁ, କେତେ ସୁନ୍ଦର ସେଣ୍ଟ ଆସୁଛି। ହଳଦୀ ପତ୍ରର ବାସ୍ନା କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ପିଠା ହେଇଗଲା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହାକୁ ଭାଙ୍ଗିକି ଦେଖିବି କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପଢ଼ୁଆ ଅଷ୍ଟମୀରେ କ'ଣ କ'ଣ କଲେ କମେଣ୍ଟ ଜଣାଇବେ। ମୋ ପୁଅର ଏଇଠି ପଢ଼ୁଆ ହେବ। ଏଠି ଠାକୁରଙ୍କୁ ଦେଖନ୍ତୁ, ମୁଁ ପୂଜା କରିସାରିଛି, ମୋ ପୁଅକୁ ପୂଜା କରିଦେଉଛି। ଦେଖନ୍ତୁ କେମିତି କରୁଛି ତାର ଏଇଟା।